ଜୟ ଜଗନ୍ନାଥ। ଆଜି ହେଉଛି ଶାମ୍ବ ଦଶମୀ। ସକାଳୁ ଉଠି ପ୍ରଥମେ ତୁଳସୀ ଗଛରେ ପୂଜା କରି, ଠାକୁର ପୂଜା ସାରି ଆସିଯାଇଥିଲି ରୋଷେଇ କରିବା ପାଇଁ। ଗ୍ୟାସ୍ରେ ପ୍ରଥମେ ଓଧଣି ବସେଇ ଏପଟେ ବସି ଯାଇଥିଲି ସବୁ ପରିବାକୁ ନେଇ କାଟିବା ପାଇଁ। ପରିବା କାଟୁ କାଟୁ ଏପଟେ ଓଧଣି ପାଣି ତାତି ଯାଇଥିଲା, ତ ଚାଉଳ ଆଣିକିରି ତା ଦେହରେ ପକେଇ ଦେଇଥିଲି। ତାପରେ ଯାଇଥିଲି ହେରି ମଞ୍ଜି କିଛି ଭାଜିବା। ମଞ୍ଜି ଭାଜି ସାରିଲା ପରେ କିଛି ପାଣି ଦେଇ, ହଳଦୀ ଦେଇ ବସେଇ ଦେଇଥିଲି ଗ୍ୟାସ୍ରେ କିଛି ସମୟ ଫୁଟିବା ପାଇଁ। ଫୁଟି ସାରିଲା ପରେ କାଟି ରଖିଥିବା ପରିବାକୁ ସବୁ ପକେଇ ଦେଇଥିଲି। ସେଇଥିରେ ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକିରି ସିଝିବା ପାଇଁ ଟିକେ କିଛି ସମୟ ଛାଡ଼ି ଦେଇଥିଲି। ଏପଟେ ଅଗଣା ଧୋଇ ବେଦି ନିପି ଯାଇଥିଲି। ମୋ ଝିଆରୀ ଆସି ଯାଇଥିଲେ ମୁରୁଜ ଦେବା ପାଇଁ। ସେ ମୁରୁଜ ଦେଉ ଦେଉ ମୋ ତରକାରୀ ବି ରେଡ଼ି ହେଇଯାଇଥିଲା। ଏପଟେ ସବୁ ପୂଜାପୂଜି କାମରେ ଲାଗିଯାଇଥିଲି। ପ୍ରଥମେ ଧୂପ ଦୀପକୁ ଜଳେଇ, ତାପରେ ଶିଳପୁଆରେ କିଛି ହଳଦୀ ପାଣି ଦେଇ, ସେଥିରେ ସିନ୍ଦୁର ଚନ୍ଦନ ଲଗେଇକି ଗଣ୍ଠି ଜାଆଁଳା ନଡ଼ିଆକୁ ଏପଟେ ଭାଙ୍ଗିବାରେ ଲାଗିଯାଇଥିଲି। ଜାଆଁଳା ନଡ଼ିଆ ସବୁ ଭାଙ୍ଗା ହେଇସାରିଲା ପରେ ସେଇ ନଡ଼ିଆରେ କିଛି ଗୋଟେ କଣା ଦିଆ ହୁଏ, ତାକୁ ମଧ୍ୟ ମୁଁ କରିଦେଇଥିଲି। ତ ତରକାରୀକୁ ସୂର୍ଯ୍ୟ ଠାକୁରଙ୍କୁ ଦେଖେଇ ଦେଇଥିଲି, ମିକ୍ସ ତରକାରୀ ଯେଉଁ କରିଥିଲି। ପୂଜାପୂଜି କାମ ତ ମୋର ସବୁ ସରିଯାଇଥିଲା। ଆସିଥିଲି, କରେଇରେ କିଛି ପିଆଜ, ତେଲ, ତା ଦେହରେ ସୋରିଷ, ଜିରା ଟିକେ ଦେଇକିରି ତରକାରୀ ଫୁଟେଇ ଦେଇଥିଲି। ଫୁଟି ସାରିବା ପରେ ଆମେ ସବୁ ବସିଯାଇଥିଲୁ ଖାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।